ଆଜିର ସମୟରେ ଟଙ୍କା ହେଉଛି ମଣିଷର ପ୍ରକୃତ ସମ୍ମାନ ଆଉ ତା'ର ପରିଚୟ। ଏକଥା କହିବାର କାରଣ ହେଉଛି ଗୋଟେ ଦହିବରା ଦୋକାନକୁ ଗୋଟେ ସାଧାରଣ ଗ୍ରାହକ ଗଲା ଦହିବରା କିଣିବା ପାଇଁ। ତାପରେ କାରରୁ ଓହ୍ଲେଇ ଆସି ଗୋଟେ ଧନୀ ଗ୍ରାହକ ମଧ୍ୟ ସେଇ ଦହିବରାବାଲା ପାଖକୁ ଗଲା ଦହିବରା କିଣିବା ପାଇଁ। କିନ୍ତୁ ଦହିବରାବାଲାଟି ପ୍ରଥମ ପ୍ରାଧାନ୍ୟ ସେଇ ଧନୀ ଗ୍ରାହକକୁ ଦେଲା। ଭାବନ୍ତୁ ଆଜ୍ଞା, ଯଦି ଗୋଟେ ବେପାରୀ ଗୋଟେ ଗ୍ରାହକମାନଙ୍କ ମଧ୍ୟରେ ଏତିକି ପ୍ରଭେଦ ଦେଖିପାରୁଛି, ଏତିକି ଭେଦଭାବ କରିପାରୁଛି, ତାହେଲେ ଆମେ ଅନ୍ୟମାନଙ୍କ କଥା କ'ଣ ଭାବିବା? ଦେଖନ୍ତୁ, ଆଜିର ସମାଜର ମଣିଷମାନଙ୍କର ଭାବନା କେତେ ଘୃଣ୍ୟ, କେତେ ହୀନ। ଆଜିର ମଣିଷ ଆଉ ଗୋଟେ ମଣିଷକୁ ତାର କର୍ମ ଆଉ ତା ପୋଷାକରୁ ତାକୁ ଜଜ୍ କରୁଛି, ତାକୁ ପରଖୁଛି। ଏଇଟା କ'ଣ ଠିକ୍?